সুপ্রভাতম ভাই ভৌণী চতুর্থ শ্রেণী রাতৃভাষা কাংশের সমস্ত স্বাগত পূর্ব কালাংশে ষষ্ঠ রু দশম অনুচ্ছেদ পর্যন্ত পড়িলে তার প্রশ্ন উত্তর মাধ্যমে কিছু অভ্যাস করা ষ্ঠ দুহে তন্ত পাখে বসি কণ কলে ষ্ঠ দুে তন্ত পাখে বসি বস্ত্র বয়নার মিছ অভিনয় কলে ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଲେ ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ ପ୍ରଧାନମନ୍ତ୍ରୀ ସେଠାକୁ ଯାଇ କ'ଣ ଦେଖିଲେ ପ୍ରଧାନମନ୍ତ୍ରୀ ସେଠାକୁ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ ଅଥଚ ତନ୍ତ ଶୂନ୍ୟ ସେଥିରେ କୌଣସି ବସ୍ତ୍ର ନାହିଁ ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇ ପଡ଼ିଲେ କାହିଁକି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାରଣ ତନ୍ତଟିରେ କୌଣସି ବସ୍ତ୍ର ନଥିଲା ତନ୍ତୀଟି ସମ୍ପୂର୍ଣ୍ଣ ଶୂନ୍ୟ ଥିଲା ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଲେ ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ ମହାରାଜ ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି ତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତିଙ୍କଠାରୁ ଅଦ୍ଭୁତ ପୋଷାକ ବିଷୟରେ ଜାଣିବା ପରେ ରାଜା କ'ଣ କଲେ ଚାଲ ପାଠଟିର ଅବଶିଷ୍ଟାଂଶକୁ ପଢ଼ିବା ଓ ଜାଣିବା ସମସ୍ତେ ବହିର ପୃଷ୍ଠା ସତ୍ରକୁ ଦେଖ ଓ ଶୁଣ ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ দেখতু মহারাজ এই নূতন পরিছদটিয়ে সুন্দর হয়েছি স্বর্ণ জরি ও মণিমুক্ত যথা স্থানরে খঞ্জা যাই কেড়ে মনোহর দিশুছি সেমানে ভাবুতি যে বোধ হয়েবল তা ব্যতীত অন্য মানে সমস্ত সেই বস্ত্রটি কু দেখিপার রাজা কিন্তু মনে মনে ভাবুতি সমস্তে সেই বস্ত্রটি কু দেখিপা স্থলে

ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ ବାଃ ଚମତ୍କାର ହୋଇଛି ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରୀ ଅର୍ଥାତ୍ ସୁନା ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ଭୃତ୍ୟଥା ଚାକର ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା ସେ ଦେଖିଲା ଥାଳିଟି ଶୂନ୍ୟ ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ ସେ କହିଲା ମହାରାଜ ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ ମୋର ମନେହୁଏ ସେ ଦୁଇଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି ଏହାପରେ ରାଜା ଏହି କଥା ଶୁଣି নিজৰ ভ্ৰম বুজি পাৰিলে ভ্ৰম কহিলে ভুল বুজি পাৰিলে এবে মনে অত্যন্ত লজ্জিত হলে সেইদিন তৰখিন পোষাক পোছাক প্ৰত্যমতা ছিগলা সেই এনিকি ৰাজ্য কাৰ্যৰে মনোনিৱেশ কলে মনোন কলে মনদে কাম কলে ষঠ দুইজ সমগ্ৰ ৰাজ্যৰ লোক ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରା ପଡ଼ି କଠିନ ଶାସ୍ତି ଭୋଗ କଲେ ଶାସ୍ତି କହିଲେ ଦଣ୍ଡ ଅର୍ଥାତ୍ ରାଜା ତାଙ୍କୁ ଶାସ୍ତି ଦେଲେ ତ ସମସ୍ତେ ଆମେ ଗପଟିକୁ ଶୁଣିଲେ ତ ଏହି ପାଠରୁ ଆମେ କ'ଣ ଶିଖିବା ପୋଷାକ ପତ୍ରରେ ଅଧିକ ସଉକ ନ ରଖି ବରଂ ଯାହା ବି ଆମେ ପିନ୍ଧୁଛେ তার পরিষ্কার পরিচ্ছন্নতা প্রত্যেক দেবা এবং পোশাক পত্রর চাকচক্য ভিতরে নশি নিজের কর্তব্য কুকা অর্থাৎ পাঠ পড়া ভবিষ্যতের ভালো মানুষটিয়ে হয়ে বাপা মা তো পাঠ অন্তর্গত কতক ব্যাকরণ যেটা লিঙ্গ পর সমচারিত শব্দ রয়েছে তা আমি এবং শিখি দেখিঙ্গন লিঙ্গ কহিল বু লিঙ্গ স্ত্রী লিঙ্গ তো লিঙ্গ পরিবর্তন দেখেগুড়ি শব্দ লিখিছি তা আমি জাঁয়বা রাজা তার লিঙ্গ পরিবর্তন কন হব রাণী চাকর চাকি বোকা বকি যোগ্য মিছেই মিথ্যাবাদী মিথ্যাবাদিনী সেইভাবে সমচারী শব্দ রয়েছে কতগুড়িয়ে শব্দ সমান উচ্চারণ হলে মধ্য তার অর্থ ভিন্ন ভিন্ন রয়ে তো আমি সেইভাবে কতক শব্দ জাঁয়া পরিছদ পরিচ্ছদ কে পোশাক পরিচ্ছেদ অর্থাৎ অধ্যায় বা পর্যায়ে আমি নাটক দেখি গোটে পর্যায় পর্ আগে পর্যায়ে আরম্ভ হে দেখি নাটকরে ঠিক সেইভা নব নব সংখ্যা বিশেষ সূতা রেশম সূতা যেটা আমি সিলাই কর সূতা কন্যা ଝିଅ ଲକ୍ଷ୍ୟ ସଂଖ୍ୟା ବିଶେଷ ଆମେ ସଂଖ୍ୟାରେ ପଢ଼ିଥିବା ଗଣିତରେ ଏକ ଲକ୍ଷ ଦୁଇ ଲକ୍ଷ ସେଇ ସଂଖ୍ୟା ବିଶେଷ ଲକ୍ଷ୍ୟ ଉଦ୍ଦେଶ୍ୟ ଅର୍ଥାତ୍ କୌଣସି କାମକୁ ସ୍ଥିର କରି ଆମେ କାମ କରିବା ଅର୍ଥାତ୍ ଉଦ୍ଦେଶ୍ୟ ରଖି କାମ କରିବା ସେଇଟା ହେଲା ଲକ୍ଷ୍ୟ ବଳି ଅଧିକ ଉତ୍ସର୍ଗ বলি বলবান বলিষ্ঠ সেইভাবে এই পাঠের কতক এক পদরে প্রকাশ রয়েছে দেখবা যাহ বুদ্ধি না গোটে পদরে কে বুদ্ধিহীন যোগ্য নুহে অযোগ্য যাহার মূল্য অধিক মূল্যবান যশ্বাসর যোগ্য ବିଶ୍ୱସ୍ତ ଯାହା ମନକୁ ହରଣ କରେ ମନୋହର ଯେଉଁଥିରେ ଲୁଗା ବୁଣାଯାଏ ତନ୍ତ ଯିଏ ମିଛ କଥା କହେ ମିଥ୍ୟାବାଦୀ ଯାହା ସାଧାରଣ ନୁହେଁ ଅସାଧାରଣ କେତେଗୁଡ଼ିଏ ତୁମକୁ ବ୍ୟାକରଣ ଅଭ୍ୟାସ କରାଗଲା ତାକୁ ସମସ୍ତେ ମନେ ରଖିବ ପରବର୍ତ୍ତୀ କାଳାଂଶରେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ କରିବା ସେଥିପାଇଁ ସମସ୍ତେ ପାଠଟିକୁ ଭଲ ଭାବରେ ପଢ଼ିଥିବ ଧନ୍ୟବାଦ